ଆଖି ତାଙ୍କର ଖୋଜୁଥାଏ ମଣିଷ, କାନ ତାଙ୍କର ଖୋଜୁଥାଏ କାହାଣୀ। ଜୀବନଯାପନ ପାଇଁ ସଂଘର୍ଷରତ ମଣିଷର ଅସହାୟତା ପାଖରେ ଅଟକିଯାଏ ତାଙ୍କର ପାଦ। ସାଧାରଣ ମଣିଷର ହତାଶା, ଦୁଃଖ, ଲହୁଲୁହାଣ ଜୀବନ ତାଙ୍କ ବିବେକକୁ କରେ ଦଂଶନ, କଲମକୁ ଦିଏ ଲେଖିବାର ପ୍ରେରଣା। କଳ୍ପନା ଓ ବାସ୍ତବତାର ମଝି ପାହାଚରେ ଥାଇ ସେ ବୁଣନ୍ତି କାହାଣୀର ଶବ୍ଦଜାଲ, ସୃଷ୍ଟି କରନ୍ତି ସମୟର ଇତିହାସ। ପ୍ରତିନିୟତ କାହାଣୀର ଖୋଜରେ ଥିବା ଏମିତି ଜଣେ ସଶକ୍ତ ଓଡ଼ିଆ କଥାକାର ହେଉଛନ୍ତି ଭୀମ ପୃଷ୍ଟି। ସମକାଳୀନ ଓଡ଼ିଆ କଥା ସାହିତ୍ୟର ଜଣେ ଜନ ଓ ଜୀବନବାଦୀ ଗାଳ୍ପିକ ତଥା ଔପନ୍ୟାସିକ ଭାବେ ସୁପରିଚିତ ଭୀମ ପୃଷ୍ଟି। ଯାଜପୁର ଜିଲ୍ଲାର କାଏମା ଧର୍ମଶାଳାରେ ପିତା ନାରାୟଣ ପୃଷ୍ଟି ଓ ମାତା ସାବିତ୍ରୀ ପୃଷ୍ଟିଙ୍କ କୋଳରେ 11 ଜାନୁଆରୀ 1959ରେ ଜନ୍ମିତ ଏହି ଲେଖକ ବିଗତ 4 ଦଶନ୍ଧି ଧରି କାହାଣୀର କୁହୁକ କିମିଆରେ ମନ୍ତ୍ରମୁଗ୍ଧ କରିଚାଲିଛନ୍ତି ଅଗଣିତ ପାଠକଙ୍କୁ। ପ୍ରଥମ ବହି ହୋ ମଣିଷମାନେ, ପେଟ ଓ ପେଟ ତଳ, ଅଧେ ମଣିଷ, ଗପର ହାତଗୋଡ଼, ଲକ୍ଷ୍ମଣିଆ, ମାନନୀୟ ଶ୍ରୀଯୁକ୍ତ, ଶ୍ରେଷ୍ଠ ଗଳ୍ପ, 40 ବର୍ଷ 40 ଗପ ଆଦି ଗଳ୍ପ ସଂକଳନ, ପ୍ରିୟ ନାରୀ, ସମୁଦ୍ର ମଣିଷ, ଓଁ, ଚାରି ଉପନ୍ୟାସ ଆଦି ପୁସ୍ତକର ଲେଖକ ଭାବେ ସେ ବିପୁଳ ପାଠକୀୟ ଶ୍ରଦ୍ଧା ହାସଲ କରିଛନ୍ତି। ଚଳିତ ବର୍ଷ ସାରଳା ପୁରସ୍କାର ପାଉଥିବା ତାଙ୍କର ବହୁଚର୍ଚ୍ଚିତ ଉପନ୍ୟାସ ଜମ୍ବୁଲୋକ ବାଂଲାଦେଶୀ ଶରଣାର୍ଥୀମାନଙ୍କ କରୁଣ ଓ ବାସ୍ତବବାଦୀ କାହାଣୀର ଏକ ମାର୍ମିକ ଉପସ୍ଥାପନ। ସେମାନେ ଯେମିତି ବାଂଲାଦେଶ ଏବଂ ଭାରତ ଭିତରେ, ଦୁଇଟା ଦେଶ ଭିତରେ ଯେମିତି ଝୁଲି ହେଇକି ରହିଛନ୍ତି। ସେ ଦେଶର ସରକାର ସେମାନଙ୍କୁ କହୁଛନ୍ତି ପଳାତକ, ଏ ଦେଶର ଲୋକ ସେମାନଙ୍କୁ କହୁଛନ୍ତି ରିଫ୍ୟୁଜି। ସେମାନଙ୍କର ଗୋଟେ ପରିଚୟହୀନତାର ଯେଉଁ ସଙ୍କଟ, ଜୀବନଯାପନର ଯେଉଁ ସଂଘର୍ଷ, ଭୟ, ଆତଙ୍କ ଯେମିତି ସାରା ଜୀବନ ଲାଗି ରହିବ। ଏଇ ଯେଉଁ ଦୋଦୁଲ୍ୟମାନ ମଣିଷମାନଙ୍କର କଥା ହେଉଛି ଜମ୍ବୁଲୋକର କାହାଣୀ। ଜଗଦୀଶ କଥା ସମ୍ମାନ, କାଦମ୍ବିନୀ ଗଳ୍ପ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ବିଭୂତି ପଟ୍ଟନାୟକ ଉପନ୍ୟାସ ସମ୍ମାନ, ଶୁକଦେବ ସାହୁ ଉପନ୍ୟାସ ସମ୍ମାନ, ଅଖିଳ କଥା ସମ୍ମାନ, ତପସ୍ୟା ସୃଜନ ପୁରସ୍କାର, ଅବନୀ ବରାଳ ସାହିତ୍ୟ ସମ୍ମାନ, ଅକ୍ଷୟ ସାହିତ୍ୟ ସମ୍ମାନ ଆଦି ଅନେକ ଆନୁଷ୍ଠାନିକ ସ୍ୱୀକୃତିରେ ଭରପୁର ତାଙ୍କର ସୃଜନଶୀଳତା। ଇମ୍ପାକ୍ଟ ଦ୍ୱାରା ପ୍ରଦତ୍ତ 44ତମ ସାରଳା ପୁରସ୍କାର ପ୍ରାପ୍ତି ଅବସରରେ କଥାକାର ଭୀମ ପୃଷ୍ଟିଙ୍କୁ ଅସୁମାରୀ ଅଭିନନ୍ଦନ ଓ ସୁମନାସ। ଜମ୍ବୁଲୋକ ଉପନ୍ୟାସ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ପାଇଥିବା ଯୋଗୁଁ ମୁଁ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ସାରଳା ପୁରସ୍କାର ସଂସ୍ଥା, କର୍ମଚାରୀ, ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ଯେକୌଣସି ଗୋଟିଏ ସଂସ୍ଥାରୁ ଯେତେବେଳେ ଗୋଟିଏ ପୁସ୍ତକ ପୁରସ୍କୃତ ହୁଏ, ପାଠକ ସଂଖ୍ୟା ବଢ଼ିଯାଏ। ମୁଁ ଆନନ୍ଦିତ ଯେ ବହୁ ନୂଆ ପାଠକକୁ ଆଗାମୀ କାଲି ମୁଁ ଦେଖିପାରିବି।